ଆଜି ଆମେ ଆସିଥିଲୁ କଣ୍ଟେଇ କୋଳି ଖାଇବା ପାଇଁ। ଆଜି ଆମେ ଘରୁ ବାହାରି ଯାଇଛୁ କଣ୍ଟେଇ କୋଳି ମିଶନରେ। ଏମିତି କିଛି ରାସ୍ତା ଅଛି ଆଗକୁ ଯିବା ପାଇଁ। ଏ ବର୍ଷ ଆମ ଧାନ ବିଲରେ ପୁରା ମରୁଡ଼ି ପଡ଼ିଛି, କାରଣ ପାଣି ନ ହେବାରୁ ଠିକ୍ ଟାଇମରେ। ଆମର ଖାଲି କିଣା ବିଲଟା ଧାନ ହଉଛି। ଏବେ ପାଣି ଝରଉଛି, କ'ଣ ହବ ପାଣି ଝରେଇଲେ? ଏବେ ଫାଇନାଲି ଆମେ ପହଞ୍ଚିଗଲୁ କଣ୍ଟେଇ କୋଳି ଗଛ ପାଖରେ। ଦେଖନ୍ତୁ, ଏଇଟା ହେଉଛି କଣ୍ଟେଇ କୋଳି ଗଛ, କିନ୍ତୁ କଣ୍ଟେଇ କୋଳି କିଛି ପାଚିନି। ଦେଖିବା ଆରପଟ ସାଇଡରେ କ'ଣ ହେଇଛି। ସାନ କଞ୍ଚା କୋଳିକୁ ତୋଳି ପକଉଛି। ଏପଟ ସାଇଡରେ ଗୋଟେ ଗୋଟେ ପାଚିଛି। ଆଉ ସମ୍ପୂର୍ଣ୍ଣ କୋଳି ପାଚି ଯାଉ, ଆଉଥରେ ଆସିବା। ଚାଲ, ଏତିକି କୋଳି ଖାଇବା, ଦେଖିବା କେମିତି ଲାଗୁଛି। ଟିକେ ଟିକେ ଖଟା ଲାଗୁଛି, ଚଳିବ। ଆମେ ଆଉ ଗୋଟେ କଣ୍ଟେଇ କୋଳି ଗଛ ପାଖକୁ ଆସିଲୁ ଭାରି। ଏଠି ବି ସେୟା, ସେଇ ଗୋଟେ ଗୋଟେ ପାଚିଛି। ଆମର କଣ୍ଟେଇ କୋଳି ଖିଆ ସଇଲା। ଭଲରେ ସବୁ କୋଳି ଦିଗ ପାଚୁ, ଆଉଥରେ ଆସିବା। ଆଉ କଣ୍ଟେଇ କୋଳି ସିନା ଖାଇକି ପଳେଇ ଆସିଲୁ, ତାପରେ ଯୋଉ ପେଣ୍ଟ ଗଞ୍ଜିରେ ଲାଗିଛି ଜଟ ମୁଆଁ, ଛଡ଼େଇବାକୁ ତ ପଡ଼ିବ।